ବଡ ମନ୍ତବ୍ୟ ଦେଲେ ଅର୍ଚ୍ଚନା ନାଗ ଭୁବନେଶ୍ୱର କୋର୍ଟରେ ହାଜର ବେଳେ ବଡ଼ ମନ୍ତବ୍ୟ ଦେଇଛନ୍ତି ବ୍ଲାକ୍ମେଲ୍ କୁଇନ୍ ଅର୍ଚ୍ଚନା ନାଗ ଅର୍ଚ୍ଚନା ନାଗଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟକୁ ନେଇ ବଢ଼ିଛି ସନ୍ଦେହ କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍ ବୋଲି ପଚାରିଛନ୍ତି ଅର୍ଚ୍ଚନା ମୋ ଆଖି କାନ ପାଟି ବନ୍ଦ କରି ମୋତେ ଆରେଷ୍ଟ କରାଗଲା ମୋତେ ଆରେଷ୍ଟ କଲେ ଓ ମୋ ପରିବାରକୁ ନଜରବନ୍ଦୀ ରଖାଗଲା କୁଆଡ଼େ ଗଲେ ସେ ସୋ କଲ୍ଡ ଭିକ୍ଟିମ୍ ବୋଲି ପଚାରିଛନ୍ତି ଅର୍ଚ୍ଚନା କାହାଠାରୁ କିଛି ଟଙ୍କା ନେଇନଥିବା ସଫା ସଫା ସେ ମନା କରିଛନ୍ତି କୋର୍ଟରେ ହାଜର ହୋଇ ବାହାରିବା ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ଅର୍ଚ୍ଚନା ଅନ୍ୟପଟେ କୋଚ୍ ଭ୍ୟାନ୍ ଭିତରୁ ଗଣମାଧ୍ୟମକୁ ମନ୍ତବ୍ୟ ଦେଇ ଅର୍ଚ୍ଚନା କହିଛନ୍ତି ମୁଁ ଚାହୁଁଛି ସବୁ ଜିନିଷର ତଦନ୍ତ ହେଉ ତଦନ୍ତ ହେଲେ ତ ସତ ବାହାରିବ ବୋଲି ସେ କହିଛନ୍ତି ଆଜି ଭୁବନେଶ୍ୱର କୋର୍ଟରେ ପହଞ୍ଚିଥିଲେ ଅର୍ଚ୍ଚନା ନାଗ ଅର୍ଚ୍ଚନାଙ୍କୁ କଡ଼ା ସୁରକ୍ଷାରେ ଝାରପଡ଼ା ଜେଲ୍ରୁ କୋର୍ଟକୁ ଅଣାଯାଇଥିଲା କୋର୍ଟରେ ହାଜର ହେବା ପରେ 15 ଦିନ ପାଇଁ ରିମାଣ୍ଡ ମାଗିଛି ଇଜି କୋର୍ଟରେ ହାଜର ବେଳେ ରିମାଣ୍ଡ ଆବେଦନ କରିଥିଲା ଇଜି ତେବେ ରିମାଣ୍ଡରେ ନେଇ ନାଗ ଫାଶର ଗୁମର କରିବାକୁ ଯୋଜନା କରୁଛି ଇଜି ଭୁବନେଶ୍ୱରରୁ ସୁବ୍ରତ କୁମାର କରଙ୍କ ରିପୋର୍ଟ ସମୟ ଲାଇଭ